ଚନ୍ଦିତି ପାଣି ହେଲାଣି ଗୋଳିଆ ଦୁଷ ସେବା ନାମେ ହଜାରେ ଅଳିଆ କାହାକୁ କିଏ ଦଉଛି ଫାଇଲ ତଳେ କିଏ ନଉଛି ଜଗିବା ଲୋକ ଏଠି ଫସଲ ଖାଉଛି ଆରେ କି ଯୁଗ ହେଲା ରେ ହୃଦୟ ଖୋଲା ହେଲେ ପକେଟ ଖାଲି ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ସଲି धीरे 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 तू वोट दे धीरे धीरे ए माउसी ए मऊसा आ वोट दबु तू इतने प्रैक्टिस ଦଶ ହଜାରଟା ଟିକେ ଦେଇଦେଲେ ଏଟା ମେକଅପ୍ ହେଇଯିବ ଆଉ କ'ଣ ସିଏ ଗୋଟେ ସିଙ୍ଗର ବମ୍ବେରୁ ତ ଆପଣ କହୁଛନ୍ତି ସବୁବେଳେ ଆଉ ବମ୍ବେ ସିଙ୍ଗର ଆପଣଙ୍କର ଲାଇକ୍ ଆଉ ଫୋନ୍ ପେ କରିଦିଅ ଫୋନ୍ ପେ କରିଦିଅ ହଁ ହବନି ଓହୋ ଆପଣଙ୍କର ବ୍ଲାକ୍ ମନି ବୁଝିଲେ ଆପଣ କିଏ ଥିବେ ଆପଣଙ୍କର ଥିଲା ତା ହାତରେ ଟିକେ କ୍ୟାସ୍ ପଠାନ୍ତୁ ଆଉ ଆପଣ ଆସିବେ ତ ସନ୍ଧ୍ୟାବେଳକୁ ହଁ ହଁ ଆସ ଆସ ଆପଣ ପୁରୁଣା ଲୋକ ଆମେ ସାର୍ ଆଉ କ'ଣ କହିବୁ ଆଜ୍ଞା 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 ସାର୍ ଆମେ ଆମେ ଶୁଣେଇ ଦେଉଛୁ ଆପଣଙ୍କର ଟିକେ ଇଏ କରିକି ସିଏ ହଁ ସେଗୁଡ଼ା ପରେ ହଁ ଟିକେ ଟିକେ ଶୁଣିଲେ ଶୁଣିଲେ ଶୁଣ ହେ ଭାଇ ଶୁଣ ଶୁଭୁଛି ଶୁଣ ହେ ଭାଇ ଶୁଣ ଭଉଣୀ ମନ ଦେଇ ହସି ଉଠିବ ଆମରି ମୁଣୀ ଶୁଣ ହେ ଭାଇ ଭାଇକୁ ଜିତେଇ ଦିଅ ବିରୋଧୀଙ୍କର ପୋଡ଼ିଲା ମୁହଁ ଦାଗଦାନା ଦେଡ଼ି ଦାଗଦାନା ଦେଡ଼ି ଏଇ ଟାଇପ୍ର ଆଜ୍ଞା କରୁଛୁ ଏଇଟା କ'ଣ କି ଲୋକଙ୍କ ରୁମ ଟାଙ୍କୁରୁ ଉଠିଲେ ଆପଣଙ୍କ ନାଁ ଶୁଣିଲେ ଆପଣ ଯାହା ଯାହା କରିଛନ୍ତି ଆପଣ ତ ବହୁତ ଦୁର ମାନେ ଦୁଃକାମ କରିଛନ୍ତି ଆମେ ଯେତିକି ରିପୋର୍ଟ ପାଇଛୁ ଚଢ଼େଇ କହିବ ନଳ କୂଅ ଖନନ ସେ ନିଜେ ପୁଣି କରୁଥିଲେ ଆଜ୍ଞା ଆଜ୍ଞା କ'ଣ ନଳକୂଅ ଆପଣ ଓହୋ ଆଚ୍ଛା ତାହେଲେ ପାଇଖାନା ଏଟା କରିଦେବ ନଳକୂଅ କଟିକି ଆଉ କ'ଣ ପାଇଖାନା ମରାମତି ସୁନା ଭାଇ କରନ୍ତି ଆଜ୍ଞା ବୁଲେଇଲା ବୁଲେଇଲା ଆପଣ ରାଜମିସ୍ତ୍ରୀ ଯେମିତି ଆମେ ତ ଗୋଟେ ଗୋଟେ କେନା କରେକ୍ସନ କରିକି କରୁଛୁ ଆଉ କ'ଣ ପ୍ରବଳ ଗଛ ଲଗେଇଛନ୍ତି ଧାଡ଼ିକୁ ଧାଡ଼ି ମଦ କାଉଣ୍ଟର କରିଛନ୍ତି ଲୋକ ପିଇଲେଣି ଚଢ଼ି ଆପଣ ମଦ କାଉଣ୍ଟର ଉପରେ ଯାଉଛି କହିବୁନୁ କହିବେ ନା ସେଇଟା କହିଲେନି ହଁ ଠିକ୍ ଅଛି ତା କାଟିଦେବା ଆଉ କ'ଣ ଆଚ୍ଛା ହଉ ଯୋଉ ଚାଷ ଯୋଉ ଧରା ପଡ଼ିଥିଲେ ସତଟା କହିଦେଲେ ଭଲ ହବ ଗଞ୍ଜେଇ ଚାଷ ତିନି ମାଣେ କରିଥିଲେ ଆମ ଭାଇ ଛାଡ଼ନ୍ତୁ ଆପଣଙ୍କର ଭଲ କାମ ଯେତେକ ସେଗୁଡ଼ା ସବୁ କହିଦେବୁ ରହୁଛି ଆଜ୍ଞା ଲୋକ ମାନେ ଚାରି ରାତିରେ ମୋ ମୁଣ୍ଡ ଭାଇଲା କଣ ସିଏ ଆକ୍ଚୁଆଲି କହୁଛନ୍ତି ତାଙ୍କର କ'ଣ ଦରକାର ସିଏ କହୁଛି ମୋତେ ଟେକି ଟାକି କୁହ ମୁଁ ଯୋଉଟା ସତରେ କରିଛି କୁହ ତୁ ତ ସତରେ ଗଞ୍ଜେଇ ଚାଷ କରି ଧରା ପଡ଼ିଥିଲୁ ତୁ ତ ଏଇ ସତରେ ତୋର ବ୍ଲାକମେଲ ଥିଲା ଧରା ପଡ଼ିଥିଲୁ ଆଉ ପୁଣି କୋଉଟା ମୁଁ କରିବି କହୁନ ନାଇଁ ନାଇଁ ଏଇଗୁଡ଼ା କହିଦେଲେ ତାଙ୍କ ଭାବମୂର୍ତ୍ତି ଧରା ପଡ଼ିଯିବ ଆଜ୍ଞା ନିଆଳି ହଁ ଭାଇ ନମସ୍କାର ନମସ୍କାର ଆଜ୍ଞା ଆଜ୍ଞା ହଁ ଆପଣଙ୍କ ଗୀତ ତ ଚାଲି ଆପଣଙ୍କ ଗୀତ ଚାଲିଛି ଆଉ ଆପଣଙ୍କର ତ ସେଇ କାନ୍ଦଣା ଗୀତରେ ଆପଣଙ୍କର ଯୋଉ କାନ୍ଦ ମୁହଁ ସେଟା ବୋଲେ ହୁଣ୍ଡରେ କରିଛୁ ଆଉ କ'ଣ ହଁ ଏଇ ଯୋଉ ନିଆଳି ମେଣ୍ଢା ଯେତେବେଳେ ମାନେ ସବୁ ମରିଗଲେ ସେତେବେଳେ ଆପଣଙ୍କର ଯୋଉ ରାତି ଅନିଦ୍ରା ହେଇ ଟର୍ଚ୍ଚ ମାରିକି ଯୋଉ ଜଗିଥିଲେ ଆପଣ ତ ଧରିଲେ ଆଉ କ'ଣ ଆପଣଙ୍କୁ ପ୍ରଥମେ ଲୋକ ଧରି ପକେଇଲେ ଆଜ୍ଞା
ନିଆଳି ଛେନା ଗୀତରେ ସେ ଯୋଉ ଭିଣେଇ ଡାକିଲା ଶାଳିକି ସେଇ ଈଶ୍ୱରରେ ତାକୁ ଆମେ ପକେଇଛୁ ଆଉ କ'ଣ। ହଁ ଏଇଟା ହିଟ୍ ହେବ ଆମ ଶୁଣୁନାହାନ୍ତି ଟିକେ ଶୁଣ। ଆଜ୍ଞା ଏଇଟା କହିଲେ ଡାରେନାରେ ଅଛି ତାକୁ ଆମେ ଖାପରେ ପକେଇଦେବୁ ବୁଝିପାରିଲେ ଆଜ୍ଞା। ହଁ ଆପଣଙ୍କର 30,000 ଆସିଛି ଆଉ 5,000 ଆସିପାରୁନି ମୁଁ ଯେଉଁ ସେଥିରେ ନିଜ ଲୋକ ଅସୁବିଧା କ'ଣ ଅଛି ସୁବିଧା। ଆପଣ କଟକରେ ପୁଣି କାଉ ଜଣଙ୍କୁ ଦେଇଛନ୍ତି ଭୁବନେଶ୍ୱରରେ 2 ଜଣଙ୍କୁ ଦେଇଛନ୍ତି ଏଇଟା କଥା ଗୋଟେ ଆମକୁ ଗୋଟେ ଦାୟିତ୍ୱ ଦେଲେ ଆମେ ସବୁ ବର୍ଷ ଆପଣଙ୍କର କରୁଛୁ ମୁଁ ଅଲଗା ଲୋକ କାହାର କରୁଛି କାମ। ହଉ ଆଜ୍ଞା ରହୁଛି ରହୁଛି ଆଜ୍ଞା ଆଜ୍ଞା ହଉ ଆପଣ ବ୍ୟସ୍ତ ରୁହନ୍ତୁ। କହିବ ଇଏ ଗୋଟା ମାନେ ଇଏ ପାଇବ କି ନାହିଁ କିନ୍ତୁ ଖର୍ଚ୍ଚ କରୁଛି ଖର୍ଚ୍ଚ କରୁଛୁ ଏଇ ଖର୍ଚ୍ଚ ଖର୍ଚ୍ଚ ନା ଆଜି ରାତିରେ ସାରିଦେବ ଏଇ କାମଟା। ହଁ ସାରିଦେବ ଯୋଉ ସେ ଲୋକର ବୋଲେ ହୁଣ୍ଟା ଉଠେଇଲୁ ମା ଭଉଣୀ ଶୁଣଟି ବୋଲେ କଣ ତମେ ଭାଇ କେତେ ଦିନ ହେଲାଣି ବଜେଇବ ସେଇଠି ସିଙ୍ଗର ତମେ ବା କହୁଛ ଡାକିବ କାହାକୁ ସିଙ୍ଗର ମୁଁ ଡାକିବି ଆଉ ତୁ ପା ନିଜେ ଟିକେ କଣ୍ଠ ଚାପି ଦେଲେ ଟି ସବୁରେ ମତେ ଆଉ ଏଠି ଆହୁରି କହୁନି ଚପା ଚପି କରିଦେଲେ ତମେ 7-8 ସିଙ୍ଗରର ବୟସ ହେଇଯାଉଛି ତା ପେମେଣ୍ଟ ନେବି ବଜଉଛି କମ୍ପୋଜ କରୁଛି ତମେ ଖାଲି ହାରମୋନିୟମ ଚଲଉଛ ଫିଙ୍ଗରିଂ ତମ କରୁଛ କେହି ଜାଣିବେନି ମାନେ ଟି ସୌରି ଗୀତ ଟିକେ ଗଳା ଚାପିକି ଗାଇଦେଲେ ଯିଏ କହିବ ଭାଇ ଟି ସୌରି ହଁ ଭାଇ ଲୋ ବୋଟ ଦବୁ ତୁ କହଲ ବିରକ୍ତ ନୁହଁ ଏଟା ଯିବ ପରା ଏଟା ଟିକେ ପ୍ରଥମେ ଟିକେ ସ୍ଲୋ ଯିବ ତାପରେ ଚଢିବ ଉପରକୁ ଅନ୍ତରା ଅନ୍ତରା ସେଇ ଲୋକ ଥିଲା ଆମ ମୁଁ ଗାଁର ସେଇ ଲୋକ ଥିଲା ଆମ ଗାଁର କେତେ ଦିନ ତାକୁ ନିର୍ବାଚନ ଘୁଞ୍ଚୁ ନାଇଁ ନାଇଁ ଚିଆର କଣ ସେଇଠି ଆମେ ବସିଯିବା ମାଟିର ମଣିଷ ଆମେ ମାଟିରେ ବସିଯିବା ମୁଁ ଚା ପିଏନି ଚାହା ପିଏନି ବଢିଆ ଲୋକ ଆପଣ ସାର ଏ ବର୍ଷ ମାନେ ମୁଖ୍ୟମନ୍ତ୍ରୀ ହବାଟା ଫାଇନାଲ ସରି ମାନେ ଏମଏଲଏ ହବାଟା ଫାଇନାଲ ତୁମ ତୁଣ୍ଡ ସତୁଣ୍ଡ ନାଇଁ ଆମ ଗୀତ ଆମେ ସାର ଯାହା କମ୍ପୋଜ କରିଛୁ ଗଲୁଣି ନା ଏ ବାଙ୍କ ତମେ ଏଠି ଯେମିତି ମାନେ ସିଟ୍ ଦଉଛ ସେଠି ଯଦି ସେଇଭଳିଆ ସିଟ୍ ଦିଅନ୍ତେ ଡାକିକି ମୁଁ ଅଲରେଡି ଟେନସନ ମୁକ୍ତ ହେଇଯିବି ମେରେ ତରଫ ସେ ଚୀନ ବି ହେ ଆପକା ଫଟୋ ଆପକା ବାରେ ବି ନାମ ବାମ ରହେଗା ନାମ ବାମ ଅଚ୍ଛା ମ୍ୟୁଜିକ ଡାଇରେକ୍ଟର ଲିଆ ହେ ହଁ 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 ଓ ଯୋ
नाली कुकड़ा भले जे दिखाई जाता था वही है सुनिए सलीम रे मां की तो थोड़ा सुनिए हां नंद भाईया आएगा जरूर वो जीतेगा उगाड़ेगा ताड़ेगा मारेगा फोपड़ेगा कचड़ेगा क्या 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 करेगा सर सुना क्या अच्छा नहीं है म्यूजिक डायरेक्टर का नाम मार्केट सरगंजा ତୁ ଆ ମଝିରେ କହିଲୁ ନନ୍ଦ ଭାଇ ତାଡ଼େଗା ମାରେଗା ଉଖାଡ଼େଗା ଉପେରେଗା ଏଗୁଡା ସବୁ କହିବା କଥା କରିଛି ମୁଁ ତ ଭଲ କରିଦେବିନି ନା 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 ଶବ୍ଦରେ ଶାଳୀନତା ଚାହିଁ ସାର୍ ଗୀତଟା ମୁଁ ଆଣିଛି ରୁହନ୍ତୁ ତେଲ ଫେଲ କୋଉଠି ପଡୁଛି କଣ କରୁଛି ନନ୍ଦଟା ହେଇଗଲା ନନ୍ଦିଆ ମୁଡ଼ିଦେଲ ନନ୍ଦିଆ ଭାଇ ନା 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 ନନ୍ଦ କର ନନ୍ଦ କର ହେଲା ନନ୍ଦ କିଶୋର ସାହୁ ମୋ ନା ଖାଲି ନନ୍ଦ କହିଲେ ସମୟ ଜାଣନ୍ତି ନନ୍ଦ ମାନେ ସେଇଭଳିଆ ଆଉ କଣ ନାଇଁ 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 ଭଲ ସ୍ୱରରେ ପକାଅ ନନ୍ଦ କିଶୋର ସାହୁ ଭୋଟ ହାଉ ଯାଉ ସାର୍ ଫୋନ୍ ଆଉ ହ୍ୟାଲୋ କି ବାଉଁଶ ମୋର ଟେଣ୍ଟ ଆଉ ଅଛି ଭାଇ ଆଜ୍ଞା ଭାଇ ହେ ତୁ କହୁଥିଲୁ ଗୀତ ହଁ ମମତା ଟେଣ୍ଟ ଆଉ ମୋ ଝିଅ ନାଁରେ କରୁଛି ଆଜ୍ଞା ଆଜ୍ଞା ମୋ ନମ୍ବରଟା ସାର୍ ମୁଁ ପଠେଇଦେବି ବାଉଁଶ କେତେ ନେବା କଥା ନବ ଦେଲୁ ମୋଟା ଟେଣ୍ଟ ହାଉସ୍ ପଇସା ଦେଇଛି ମମତା ହ୍ୟାଲୋ ଆରେ ମୁଁ ସେ ଶିବାନୀ ଟେଣ୍ଟ ହାଉସ୍ କୁ ପେମେଣ୍ଟ କରିଦେଇଛି ହେଲା କି ତମେ ତାଠୁ ସବୁ ଆଣିବ କାରଣ ସିଏ ଗୋଟେ ଭଲ ଲୋକ ତୋରି ଶାଳୀ ଆଉ ଇଏ ସବୁ ଗୋଟାଏ ବନ୍ଧୁ ବାନ୍ଧବ ହେଲା କି ଶିବାନୀ ଟେଣ୍ଟ ହାଉସ୍ ତାକୁ କହିବ ସେ ତାର ଆଣିବ ବେଶୀ ପଇସା ଦିଅନି ହ୍ୟାଲୋ ହ୍ୟାଲୋ ମଇଦା ଏବେଠୁ କଣ ହବ ଆରେ ଆମର ଯୋଉ ଗ୍ରୋସରୀ ଦୋକାନ ଅଛି ଏକାଥରେ ସବୁ ନେତା ଆମରି ଦୋକାନରୁ ମଇଦା ନେଉଛନ୍ତି ତମେ ଯଦି ନବ ତମକୁ 5 ଟଙ୍କା କମ୍ରେ ଦିଆଯିବ ଶୁଣ ମଇଦା କାନପୁର ମାନସ ଦୋକାନରୁ ଆଣିବ ତା ସହିତ ମୋର କଥାବାର୍ତ୍ତା ହେଇଛି ହେଲା କି ସେ ପଇସା ପତ୍ର ନେଇଯାଇଛି ତେଣୁ ସେଗୁଡା ତମେ ଇଏ କରିବନି ହଉ ମୁଁ ରଖୁଛି ଜଳଖିଆ ଆରେ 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 ଭାଇ ଶୁଣ ଶୁଣ ସେ ଯୋଉ ଦୋକାନଟା ଆମର ନାଇଁ କି ଲେଖା ହେଇଥିବ ଗଣେଶ୍ୱର ମିଠା ଦୋକାନ ସେଇଟା ହଉଛି ମୋ ସାନ ଭାଇ ଗଣିଆ କରୁଛି ତାକୁ କହିଲେ ସେ ଦେଇଦେବ ଯୋଉ ଲଡ଼ୁଟା ହଉଛି 5 ଟଙ୍କା ସେଇଟା ଆମେ 20 ଟଙ୍କାରେ ବିକୁଛୁ ଚଳିବ ଶୁଣ ମିଞ୍ଜାନା ଦୋକାନରୁ ମିଠା ନବ କାରଣ ସେଠି ମୁଁ ଅଲରେଡି ପଇସା ପତ୍ର ଦେଇଛି ସେ ଲୋକଟି ମୋ ସାଙ୍ଗରେ ଛୋଟ ବେଳୁ ଅଛି ମାନେ ମୋ କ୍ୟାରିୟର ଆରମ୍ଭରୁ ଏପଟ ସେପଟ ସେ ଯାହା କହିଲା ଶୁଣିବନି ହେଲା ମୁଁ ରଖୁଛି ତମକୁ ଯୋଉ କାମ ଦିଆଇ ସେଟା କରୁନୁ ତାକୁ କହିଲା କହିଲା ମୁଁ କେବଳ ଗୀତ କରେ କିଛି କରେ ନା ସବୁ ଜିନିଷ ମାଡ଼ିବୁ ସବୁ ଜିନିଷ ମାଡ଼ି ହ୍ୟାଲୋ କଣ ପୋଷ୍ଟର ହ୍ୟାଲୋ ହଁ ଦେଖନ୍ତୁ ଯୋଉ ପୋଷ୍ଟର ଆପଣ କରିବେ ଆମର ଫ୍ଲେକ୍ସ ଦୋକାନ ଗୋଟେ ଛୋଟିଆଟି ଅଛି ସେଠି ପୁସିଂ କାର୍ଡ କାହିଁ ଭାଇ ତମେ ତା ତମେ ଟୁଟୁ କରୁଛ କୁହନି କରେକ୍ସନ ହବ ଶୁଣ ମୁଁ ନମ୍ବର ଦଉଛି ପୋଷ୍ଟର ବାହାର କରିବ ବେକାରିଆ କଥା କଣ କରେକ୍ସନ ହବ ହ୍ୟାଲୋ କଣ ନାଇଁ ନାଇଁ ପୋଷ୍ଟର କାହାକୁ ଦବନି ସେ ଗଗନ ଭାଇ ପୁଅକୁ ଦବ ମଣ୍ଟୁଆକୁ କଣ କରେକ୍ସନ ହବ ମୁଁ ବୁଝିବ ହଁ ସେ ଜମ୍ବୁ ସ୍କୁଲରେ ଅଛି ସେ ସବୁ ପୋଷ୍ଟର ଫୋଷ୍ଟର ଛାପିବ ପ୍ରେମାନନ୍ଦ ଆକ୍ଚୁଆଲି ମୋ ସହିତ ଯୋଗାଯୋଗ କରିଥିଲା ପ୍ରେମାନନ୍ଦ ମ୍ୟୁଜିକ ଡାଇରେକ୍ଟର ମୁଁ ତାକୁ ମନା କରିଥିଲି କାହିଁକି ନା ସେ ଆମ ଦଳରେ ଆଉ ନାହିଁ ହ୍ୟାଲୋ କବାଟ ସାଉଣ୍ଡ ଏଇ ଗଲୁ ସେ ମାଇକ ଗଲା ସହିତ କଥା ହେଇ ଗୀତ ଗାଇବା କଥା ଖେଳିବାକୁ କଣ ବୋଇଛ ଶୁଣ ଆଇ ଆମ୍ ଭେରି ସିରିୟସ୍ ମୁଁ କେତେ କଷ୍ଟରେ ଟିକେଟ୍ ପାଇଛି ସେ କଥାଟା ମୋତେ ଜଣା ତମେ ଖେଳିବାକୁ କହିଛ ପଇସା ପାଣି ଭଳିଆ ମୋର ଖର୍ଚ୍ଚ ହଉଛି ପାଟି କେତେ ଟଙ୍କା ଦେଇଛି କୋଉ କାମକୁ ନୁହଁ ଧିଅ ବିକିଲି ଜମି ବିକିଲି ସ୍ତ୍ରୀର ହାର ବିକିଲି ଘର ବିକିଲି ତମେ ଏଠି ଖେଳିବାକୁ ପାଇଛ ମୁଁ କେତେ ରାତି ବସିକି ଆପଣ ଗୀତ କରୁଛି ଆପଣ ମୋର ଗରମ କରିବେ ଶିଖିବାର ନା କିଛି ଶିଖିବାର ନା କିଛି
नंद किशोर साहू तुम नंद भाई लाख नंबा नंद सुरेश दि जन कंपिटेटर बर्तमान मो नाइट कर भाई हसी उठब आमरी मणि मो ना गाय अब तक मेरी नाम नहीं आया अब तक नहीं आया मन दे भोट दियो शंख चिन्ह रे नंद भाई को जीते दियो सर एटा होची गोटा गीत आउटा गीत करची दुख जीव सुख फेरिब हटिब आमरी चिंता नंद भाई नेता हेले काटिबे लोकंक फिता फिता लोकंक फिताम काटि सर ये गीत तो जे सुनिबो से वोट दबोनी नै सर मो उल्टा गाई देली नंद भाई नेता हेले कांदीबे विरोधी नेता हां चलिबो चलिबो नंद भाई नेता हेले कटिब आमरी चिंता नंद भाई हेले नेता लोकंक काटिबे लोकंक काटियो चिता कोन चिता तमे बदे मते हारे हरेया पई बई गीत लेखा ठीक अच्छे आपको से असीमा को डाक ना ईरा महां की डाक गोटे पॉपुलर सिंगर लेडीज गाइवा दरकार कौन हाँ देखे लिंक रोज ना सर कौन आपण मुंडो काम दउन की फाइनल करनाथि पर आज्ञा की फाइनल करनाथि खाली ऋषि गिरि आइला पर फुल पागुरु जे पटर शंख वाला मते कोनी रही था हम भाभी पडकिन म हात पाकु पळे आमे राती सारा अनिद्रा तमर कोन होची मु जो दळु रेले ठिया हेबी आज्ञा को काम करू बोली जानि पडो से बा चिन्ह जागाटा खाली फांका रो सर आपण गोडा रॉक सर रे करिया गोडा करची गोडा रॉक कोन सेटा सुण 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 कोन देई सुण नंद भाई गुण जितेई बा जण कु जण नंद भाई भल लोक विरोधी हेले जोक नंद भाई मुहे पोक नंद भाई सर सर पोक सर पोक सर रख पोक तुम दस हजार पाउज मिछे रात ढोल माड़ से कान पूरे बुले कौन कौन देखा सब लिखी थी जमी बाड़ी सुना रूपा सब कि चली जाऊ खेलुचो सार कामटा हो सार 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 कौन सार हाथ
ଶଙ୍ଖ ବିଜେପି ଫୁଲ ସବୁ ଗଲା ଆପଣଙ୍କୁ ମାନେ ସବୁଆଡ଼େ କଟିଗଲି ସବୁଆଡ଼େ କଟିଗଲା ମାନେ କିଏ କହିଲା କିଏ ଫୋନ୍ କିଏ କରିଲା କୁହନ୍ତୁ ଆଉ ଗୋଟେ ଖୁସି ଖବର ଆପଣଙ୍କ ପାଇଁ ମୁଁ ଫାଇନାଲ୍ କରିଦେଲି ଝାଡ଼ୁରୁ ଆପଣ ଠିଆ ହେବେ ଭାଇ ଭାଇ କ'ଣ ଶୋଇପାରିଲାଣି ରହିଗଲା ହଉ ଖୋଲିଲୁ ପଇସା ଦେବେ ତୁ କଥା କରିବୁ ତୁ ଜାଣିଲୁ ଭାଇ ରାଜନୀତି ପାଣି ହେଲାଣି ଗୋଳିଆ ସେବା ନାମେ ହଜାରେ ଅଳିଆ କାହାକୁ କିଏ ଦଉଛି ଫାଇଲ ତଳେ କିଏ ନଉଛି ଜଗିବା ଲୋକ ଏଠି ଫସଲ ଖାଉଛି ହୃଦୟ ଖୋଲା ହେଲେ ପକେଟ ଖାଲି ଦିହକୁ ନବନି କହୁଛି ବୋଲି ନକଲି କଥା ସଲି।